ନମସ୍କାର। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ। ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ବଲାଙ୍ଗୀରର ଜଣେ ସାମ୍ବାଦିକଙ୍କୁ ଜଣେ ଠିକାଦାର ଗୋଇଠା ମାରୁଛି। ଏ ଜିନିଷଟା ଅତି ଛୋଟିଆ ଜିନିଷ ନୁହେଁ, ଗୋଟେ ଅତି ସମ୍ବେଦନଶୀଳ ଜିନିଷ। ଯେଉଁଭଳି ଭାବରେ ବଲାଙ୍ଗୀରର ଯିଏ ବଡ଼ ଖବରର ପ୍ରତିନିଧି ଅଛନ୍ତି ବିଜୟ ପ୍ରଧାନ, ଆପଣମାନେ ଦେଖୁଥିବେ ଦୃଶ୍ୟରେ ଯେ ତାଙ୍କ ହାତ ବାନ୍ଧି ଦିଆଯାଇଛି। ଜଣେ ଠିକାଦାର ଯାହାର ନାଁ ରାଜେନ୍ଦ୍ର ସରି ଗଜେନ୍ଦ୍ର ଦଳେଇ ବୋଲି କୁହାଯାଉଛି, ଜଣେ ଠିକାଦାର ଯାହା ନାଁ ଗଜେନ୍ଦ୍ର ଦଳେଇ, ସିଏ ତାଙ୍କ ମୁହଁକୁ ଗୋଇଠା ମାରୁଛି। ଏ ଚିତ୍ର ଅତି ବିଭତ୍ସ, ମାନେ ତାକୁ ଭାଷାରେ ବୟାନ କରାଯାଇପାରିବନି। ଗୋଟେ ଆଇନର ରାଜ୍ୟ, ଆଇନର ଶାସନ ଚାଲିଛି ବୋଲି କୁହାଯାଉଛି। ଜଣେ ଠିକାଦାର ମାନେ କଣ୍ଟ୍ରାକ୍ଟର ଯେଉଁଭଳି ଭାବରେ ବିଜୟ ବାବୁଙ୍କ ମୁହଁକୁ ଗୋଇଠା ମାରୁଛି, ତାକୁ ଦେଖିଲେ ସାଧାରଣ ଭାବରେ ନିନ୍ଦା କରିବା ପାଇଁ ଶବ୍ଦ ନାହିଁ। ଆମେ ଯେତେବେଳେ କଥା ହେଉଛେ ଯେ ସାମ୍ବାଦିକମାନେ ସମାଜ ପାଇଁ କ'ଣ କରୁଛନ୍ତି, ସମାଜ ପାଇଁ ତାଙ୍କର କର୍ତ୍ତବ୍ୟ କ'ଣ ରହିଛି, ସେ ସମୟରେ ସେମାନଙ୍କର ସୁରକ୍ଷା, ସେମାନଙ୍କର ଦାୟିତ୍ୱ, ସେମାନଙ୍କ ନିରାପତ୍ତା ମଧ୍ୟ ଦାୟିତ୍ୱ, ନିରାପତ୍ତାର ଯେଉଁ ଦାୟିତ୍ୱ ତା ସରକାରଙ୍କ ଉପରେ ଅଛି। ଯେଉଁଭଳି ଭାବରେ ଏଭଳି କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ବିଚ୍ ବଜାରରେ, ଅଲଗା ଲୋକ ବି ଦେଖୁଛନ୍ତି, ସେଠି ଗୋଟେ ବଡ଼ ଚିନ୍ତାଜନକ ବିଷୟ। 8-10 ଜଣ ଲୋକ ଅଛନ୍ତି ସେଠି, ହେଲେ କେହି ପ୍ରତିବାଦ କରୁନାହାନ୍ତି। ତେଣୁ ମଣିଷ ପଣିଆ ବି କୋଉଠି ନା କୋଉଠି ମରିଗଲାଣି ବୋଲି ଲାଗିବ। ଅତ୍ୟନ୍ତ ବିଚଳିତ କଲା ଭଳିଆ ଦୃଶ୍ୟ। ଜଣଙ୍କ ମୁହଁକୁ ଆଉ ଜଣେ ବ୍ୟକ୍ତି ଗୋଇଠା ମାରୁଛି, ତା ପୁଣି ଠିକାଦାରୀ ସମ୍ପର୍କିତ ବିଭିନ୍ନ ଦୁର୍ନୀତିମୂଳକ ଖବରକୁ ବିଜୟ ବାବୁ ସାମ୍ନାକୁ ଆଣିଥିବାରୁ ପ୍ରତିଶୋଧ ପରାୟଣ ହୋଇକି କଣ୍ଟ୍ରାକ୍ଟର ଗଜେନ୍ଦ୍ର ଦଳେଇ ତାଙ୍କ ମୁହଁକୁ ଗୋଇଠା ମାରୁଛି। ତାହେଲେ କ'ଣ ପୁରା ବଲାଙ୍ଗୀର ଜିଲ୍ଲାରେ ଆଇନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି? ବଲାଙ୍ଗୀର ଜିଲ୍ଲା ଯେଉଁ ଜିଲ୍ଲା ପ୍ରତିନିଧିତ୍ୱ କରୁଛି ଉପମୁଖ୍ୟମନ୍ତ୍ରୀଙ୍କୁ, ବଲାଙ୍ଗୀର ସେଇ ଜିଲ୍ଲା ଯେଉଁଠି ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିନିଧିତ୍ୱ କରିସାରିଛନ୍ତି, ସେ ଜିଲ୍ଲାରେ କ'ଣ ଆଇନ ଶାସନ ବ୍ୟବସ୍ଥା ସବୁ ଭୁଷୁଡ଼ି ଯାଇଛି? କିଛି ଠିକାଦାରଙ୍କ ମାର୍ଫତରେ ସେମାନେ ଆଇନ ହାତକୁ ନେଉଛନ୍ତି, ଜଣେ ସାମ୍ବାଦିକଙ୍କୁ ବିଚ୍ ବଜାରରେ ଗୋଇଠା ମାରୁଛନ୍ତି ମୁହଁକୁ। ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ହେଲାଣି ସେ ବାବଦରେ କିଛି ଖବର ନାହିଁ କାହା ପାଖରେ। ତାହେଲେ ପୋଲିସ କ'ଣ ଗଜେନ୍ଦ୍ର ଦଳେଇ ପରି ଠିକାଦାର ପାଖରେ ବିକ୍ରି ହେଇଯାଇଛି? ଅତି ଚିନ୍ତାଜନକ ଘଟଣା। ସାମ୍ବାଦିକମାନେ ଯେଉଁମାନେ ନିଜ ଜୀବନକୁ ବିପନ୍ନ କରି ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଖବର ଦେଉଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସରକାର ଉଦ୍ୟମ କରିବା ଦରକାର। ଖାଲି କହିଦେଲେ ହେବନି, ବାସ୍ତବିକ ଭାବରେ କିପରି ଭାବରେ ସେମାନଙ୍କର ଜୀବନ ନିରାପତ୍ତା ଆଉ ସେମାନଙ୍କର ଜୀବନରେ ସେମାନଙ୍କର ଜୀବିକା ଉପରେ ତ ସବୁବେଳେ ଗୋଟେ ଥ୍ରେଟ୍ ରହିଛି, ଏବେ ଜୀବନ ପ୍ରତି ବି ଥ୍ରେଟ୍ ଆସିଗଲାଣି। ଏ ଦୃଶ୍ୟଟି ଅତି ବିଚଳିତ କଲା ଭଳିଆ ଦୃଶ୍ୟ। ମୁଁ ସକାଳୁ ଦେଖିକି କ'ଣ ଆପଣମାନଙ୍କ ସହିତ ଆଲୋଚନା କରିବି, ଆପଣମାନଙ୍କୁ କ'ଣ କହିବି ଏ ବାବଦରେ, କାରଣ କୌଣସି ଏକ ସଭ୍ୟ ସମାଜରେ ଏଭଳି ବର୍ବରୋଚିତ ଘଟଣା କେବେ ବରଦାସ୍ତ ଯୋଗ୍ୟ ନୁହେଁ, କେବେ ହେଲେ ବି, କୌଣସି ପରିସ୍ଥିତିରେ ବି ନୁହେଁ। ତୁମେ ବିଚ୍ ବଜାରରେ ରାଜରାସ୍ତା ଉପରେ ଜଣେ ବ୍ୟକ୍ତିକୁ ମୁହଁକୁ, ଭୁଲି ଯାଆନ୍ତୁ ସେ ସାମ୍ବାଦିକ ବୋଲି, ସାଧାରଣ ମଣିଷ ବୋଲି ଭାବନ୍ତୁ, ଏଭଳି ଭାବରେ ତୁମେ ଗୋଇଠା ମାରିବ? ଭୟ ନାହିଁ, ଆଇନକୁ ଭୟ ନାହିଁ, ଶାସନକୁ ଭୟ ନାହିଁ, ପୋଲିସକୁ ଭୟ ନାହିଁ। ଏଭଳି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର କରନ୍ତୁ। ବାର୍ତ୍ତା ଦିଅନ୍ତୁ ଲୋକଙ୍କୁ ଯେ ଏ ରାଜ୍ୟରେ ସମସ୍ତେ ସୁରକ୍ଷିତ ବୋଲି। କାରଣ ଏ ଘଟଣା ଆଜି ବିଜୟ ବାବୁଙ୍କ ସହ ହେଇଛି, କାଲି ଆଉ କାହା ସହିତ ବି ହେବ। ଯେଉଁଭଳି ଭାବରେ ପ୍ରଶାସନକୁ ହାତରେ ରଖି କିଛି ଠିକାଦାର, କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ଶାସନ ବ୍ୟବସ୍ଥାକୁ ପଙ୍ଗୁ କରିବାକୁ ଉଦ୍ୟମ କରୁଛନ୍ତି, ତାକୁ ଏ ସରକାର, ପ୍ରଶାସନ ବରଦାସ୍ତ ନ କରୁ। ମୁଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ପୋଲିସ ପ୍ରଶାସନକୁ ମଧ୍ୟ କହୁଛି ଯେ ଏଭଳି ଘଟଣା, ଏଭଳି ଦୁଃସାହସ କରିବା ପାଇଁ ଏ 2 ଟଙ୍କିଆ କଣ୍ଟ୍ରାକ୍ଟର ମାନେ ସାହସ କେଉଁଠୁ ପାଉଛନ୍ତି? ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରନ୍ତୁ। ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଏ ଯେଉଁ ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗରେ, ଏ ଯେଉଁ ପ୍ରସଙ୍ଗଟି ବା ଏ ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଦୁଃଖଜନକ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ପ୍ରତିକ୍ରିୟା ଦିଅନ୍ତୁ ଆଉ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି।